ଏହା ଏକ ଧନୀ ଗରିବୀ ଝିଅର କାହାଣୀ, ଯିଏ ଗରିବ ଲୋକଙ୍କୁ ଅପମାନିତ କରୁଥିଲା, ଗରିବ ଲୋକଙ୍କୁ ଘୃଣା କରୁଥିଲା। ଧନୀ ଝିଅଟି କଲେଜରେ ପାଠ ପଢ଼ୁଥିଲା। ସେହି କଲେଜରେ ଅନେକ ଝିଅ ଓ ପୁଅ ମଧ୍ୟ ପାଠ ପଢ଼ୁଥିଲେ। ତାଙ୍କ ମଧ୍ୟରୁ ଗୋଟିଏ ଗରିବ ପିଲା ଥିଲା। ଗରିବ ପୁଅଟି ଧନୀ ଝିଅକୁ ମନେ ମନେ ବହୁତ ଭଲ ପାଉଥିଲା। ଦିନେ ସେ ଗରିବ ପୁଅ ହୃଦୟ କଥାକୁ ସେହି ଝିଅକୁ କହିବାକୁ ସ୍ଥିର କଲା ଏବଂ ଝିଅ ପାଖରେ ପହଞ୍ଚିଲା। ସେ ଜାଣିନଥିଲା ଯେ ଝିଅଟି ଟଙ୍କା ପାଇଁ ବହୁତ ଗର୍ବିତ ଏବଂ ଗରିବ ଲୋକଙ୍କୁ ଦେଖୁନଥିଲା। ଯେତେବେଳେ ସେ ଝିଅ ପ୍ରତି ନିଜର ପ୍ରେମ ଜଣାଇଥିଲା, ସେତେବେଳେ ଝିଅ ତାଙ୍କୁ ମନା କରି କହିଥିଲା, ତୁ ଗୋଟିଏ ଗରିବ ପିଲା, ମୋତେ ଭଲ ପାଇବା ତୋର ସାହସ କେମିତି ହେଲା? ମୁଁ ଗରିବ ଲୋକଙ୍କୁ ଘୃଣା କରେ। ପିଲାଟି ଏହା ଶୁଣିବା ପରେ ତାର ମନ ବହୁତ ଦୁଃଖ ହେଲା ଏବଂ ସେ ଚୁପଚାପ ଫେରିଗଲା। କଲେଜର ପାଠପଢ଼ା ଶେଷ ହୋଇଅଛି। ସମସ୍ତେ ନିଜ ନିଜ ଜୀବନରେ ଆଗକୁ ବଢ଼ିଲେ। 10 ବର୍ଷ ପରେ ଧନୀ ଝିଅର ବିବାହ ହୋଇଛି। ଝିଅଟି ଏକ ସପିଂ ମଲରେ କିଛି ସାମଗ୍ରୀ ନେବା ପାଇଁ ତାର ସ୍ୱାମୀ ସହିତ ଆସିଥିଲା। ଏହି ସମୟରେ ସେ ଗରିବ ପୁଅ ସହିତ ଭେଟ ହୋଇଥିଲା ଏବଂ ସେ କଲେଜ ବିଷୟରେ ମନେ ପକାଇଥିଲା। ଝିଅଟି ପୁଣି ପିଲାଟିକୁ ଅପମାନିତ କରି କହିଲା, ହେ, ଆଜିକାଲି ଆପଣ କ'ଣ କରୁଛ? ଆପଣଙ୍କୁ କହିବି, ମୋର ବିବାହ ହୋଇଛି ଏବଂ ମୋ ସ୍ୱାମୀ ବହୁତ ବଡ଼ କମ୍ପାନୀର ମ୍ୟାନେଜର। ମାସକୁ 5 ଲକ୍ଷ ରୋଜଗାର କରନ୍ତି। ତୁମର ଦରମା କେତେ? ଆପଣ 15,000 ରୋଜଗାର କରନ୍ତି କି ନାହିଁ? ପିଲାଟି ଚୁପ୍ ରହିଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଏତେ ବର୍ଷ ପରେ ମଧ୍ୟ ଝିଅଟିର ପରିବର୍ତ୍ତନ ହୋଇନାହିଁ। ତାପରେ ଝିଅର ସ୍ୱାମୀ ସେଠାକୁ ଆସିଥିଲେ। ଝିଅଟି ତାଙ୍କ ସ୍ୱାମୀଙ୍କ ହାତରେ ହାତ ରଖି ଗର୍ବର ସହିତ କହିଲା, ଇଏ ମୋର ସ୍ୱାମୀ, ଯାହା ବିଷୟରେ ମୁଁ ତୁମକୁ କହିଲି। ଏହିସବୁ ତାଙ୍କ ସ୍ୱାମୀ ଶୁଣିବା ପରେ ତାଙ୍କୁ ବହୁତ ଖରାପ ଲାଗୁଥିଲା। ତାଙ୍କ ସ୍ୱାମୀ ବାଧ୍ୟ ହୋଇ କହିଥିଲେ, ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣେ। ମୁଁ କାମ କରୁଥିବା କମ୍ପାନୀର ମାଲିକ ଅଟନ୍ତି। ତାଙ୍କର ଅନେକ ବ୍ୟବସାୟ ଅଛି ଏବଂ ଏହି ସପିଂ ମଲ୍ ମଧ୍ୟ ତାଙ୍କର। ଝିଅଟି ଚୁପ୍ ରହିଲା। ଧନୀ ଝିଅର ସ୍ୱାମୀ ପଚାରିଲେ, ଆପଣ ସାର୍ଙ୍କୁ କିପରି ଜାଣିଲ? ଝିଅ କହିଲା, ଆମେ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ। ପୁଣି ତାଙ୍କ ସ୍ୱାମୀ ପଚାରିଲେ, ଆରେ, ତେବେ ତୁମେ ନିଶ୍ଚୟ ଜାଣିଥିବ ସେହି ଗର୍ବୀ ଝିଅ, ଯିଏ ଦାରିଦ୍ର୍ୟତା ହେତୁ ସାର୍ଙ୍କ ପ୍ରେମକୁ ମନା କରିଦେଇଥିଲା ଏବଂ ତାଙ୍କୁ ବହୁତ ଅପମାନିତ କରିଥିଲା। ସାର୍ ସେହିଦିନ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଜୀବନରେ ବହୁତ ବଡ଼ ପଦବୀ ହାସଲ କରିବାକୁ ପଡ଼ିବ। ଯଦି ସେହି ଝିଅ ଆଜି ତାଙ୍କୁ ଦେଖେ, ସେ ନିଶ୍ଚିତ ଭାବରେ ଅନୁତାପ କରିବ। ଝିଅଟି ଲଜ୍ଜାରେ କାନ୍ଦୁଥିଲା। ପିଲାଟି ହସୁଥିଲା। ଝିଅଟି ତାଙ୍କ କଥାରେ ସାର୍ଙ୍କୁ ଅପମାନିତ କରିବାକୁ ଚାହୁଁଥିଲା, କିନ୍ତୁ ସେ ନିଜର ପରିଶ୍ରମ ଦ୍ୱାରା ଏତେ ଉଚ୍ଚରେ ଉଠିଥିଲେ। ବର୍ତ୍ତମାନ ଝିଅଟି ଚୁପ୍ ହୋଇଯାଇଥିଲା। ଝିଅଟି ଜାଣିପାରିଲା ଯେ ଧନ ଯେ ଜୀବନର ସବୁ କିଛି ନୁହେଁ।